হাই ফ্রেন্ড নমস্কার জয় জগন্নাথ ওয়েলকাম টু চিলড্রেন ফর ইয়ার ক্লাস টু আজি হচ্ছে হ এবে এবে আর এবে করছি কোন শিক্ষা বড় হব তো পেঁয়াজ খেয়ে বড় হল না বিড়ি কু রাখি রাখতে ভালসে মিশাই দেবা মিশাই দিন টিকি শিক্ষা বড় করা আম দুই জনক দেহ ভাল নথিলা সেইপা রাখি পড়িবার আম দুই জনক আমি দুজনক ফেস বি আমি কিছু দেখিনি কিছু না বহুত দেহ খারাপ হয়ে যাই এবার তো ঘরে ঘরে মানে দেহ খারাপ চলছে আপনার সতর্ক রুহতু সবুড়ে আন্ডা কাশ জ্বর রয়েছে ভাইরাল ফিভরটা যেতবে তিন দিন রহব মঝে মঝে দাঁত সব দৌড়ি বইলা কিন্তু দেখছি আপনার সতর্ক ভয়েস বি জাঁপারে মতো বহুত ঠান্ডা হয়ে যাই কাশ হয়ে যাই ଟିକେ ଥଣ୍ଡା କାଶ କମିଯାଇଛି ଦୀପାବଳି ଥଣ୍ଡା କାଶ ହୋଇଥିଲା ଆଉ ଚାଲନ୍ତୁ କରିବା ଖାଇବା ଆଉ କାଲି ବି ସେମିତି କିଛି ରାକ୍ଷୀ ପୂର୍ଣ୍ଣିମାରେ ବି ସେମିତି କିଛି ହେଇନି ଆମ ଦୁଇ ଜଣ ତା ପୁରା ମୁଣ୍ଡ ଥିଲା କାଟିକିନି ଦେଲୁନି ଛୋଟ ଛୋଟ ଆପଣମାନେ ବି ସତର୍କ ରୁହନ୍ତୁ ମୁଁ କହୁଥିଲି ଆଉ ଏବେ ଚାଲନ୍ତୁ କରିବା ପିଠା ସେକା ବରା ଟିକେ କରିବା ଖାଇବା ଆଉ କାଲିଠୁ ମୁଁ ପିଠା ପିଠା କିଛି ଖାଇନି ଭଲ ଲାଗୁନଥିଲା ଏବେ ବି ଦେହର ଟେମ୍ପରେଚର ଅଛି ବାକି ମୁଁ ଜ୍ୱର ହେଉଥିଲା ମୁଣ୍ଡ ଧର କହନ୍ତି ଗାଧାଲିନି ଗାଧାଲିନି ବାକି ନାଇଁ ଗାଧେ ମୁଁ ଥଣ୍ଡା ହେଲେ ଥଣ୍ଡା କାଶ ହେଲେ ମୁଁ ଯଦି ନ ଗାଧେବି ମୋର ଅଧିକା ଜ୍ୱର ହୋଇଯିବ ଅଧିକା ଜ୍ୱର ଥଣ୍ଡା କାଶ ହୋଇଯିବ ଆଉ କାଶଟା ହେଉଥିଲେ ଆହୁରି ଅଧିକା କାଶ ହେବ ମୁଁ ଛାତି ପେଟ ପୁରା ଦରଜ ହୋଇଯିବ ଆଉ ଚାଲନ୍ତୁ ମୁଁ ଦେଖୁଛି ପିଠା ଆଉ ଏବେ ବୋଉ ରୋଷେଇ ବୋଉ ଏବେ ମାଛ ତରକାରୀଟା କରୁଛନ୍ତି ଭାତ ଦୀପା ଗାଧୁ ଆଉ ଖାଲି ଆଜି ଆଉ ଆଜି କିଛି ନାହିଁ ଖାଲି ମାଛ ଝୋଳକୁ ଆଉ ଭାତ ଆଉ ମୁଣ୍ଡ ମୁଣ୍ଡରେ ଧୋଇ ଦେଇଛୁ ସେଥିରେ ବହୁତ ଅଜିବ ଟାଇପ୍ର ପୁରା ଲାଗିଲାଣି ତଣ୍ଟି ମଣ୍ଡି ପୁରା ବସିଗଲା ପରି ପୁରା ଲାଗିଲାଣି ଆଉ ଆପଣମାନେ ସବୁ ସଚେତନ ରହୁଛନ୍ତି ମୁଁ ବାର ବାର କହୁଛି ସେ କଥାଟା ଆଉ ଏବେ ଘରେ ଘରେ ଥଣ୍ଡା କାଶ ଜ୍ୱର ସମସ୍ତଙ୍କୁ ଆଉ ମୁଣ୍ଡରେ ମୁଁ ଥଣ୍ଡା ମେଡ଼ିସିନ୍ ଗ୍ୟାସ୍ ମେଡ଼ିସିନ୍ ହେଲା ଥଣ୍ଡା ମେଡ଼ିସିନ୍ ବି ଖାଇଦେଇଛି ଆଉ ଝିଅର ଆଜି ଶୁକ୍ରବାର ଥିଲା ଯେହେତୁ ବୁଧବାର ଶୁକ୍ରବାର ନଖ କାଟନ୍ତି ମୁଁ ଜାଣିଛି ମାନେ ବୁଧବାର ଶୁକ୍ରବାର ଆପଣମାନେ କହିବେ କେଉଁ କେଉଁ ବାର ନଖ କାଟିଲେ ମାନେ ଠିକ୍ ଠିକ୍ ହେବ ମୁଁ ଜାଣିଛି ବୁଧବାର ଶୁକ୍ରବାର ନଖ କାଟନ୍ତି ଆଉ ଶୁକ୍ରବାର ଅଧିକାଂଶ ଲୋକ କାଟନ୍ତି ମୁଁ କାହିଁକିନା ମାଆ ସନ୍ତୋଷୀଙ୍କ ବ୍ରତ ପଡ଼େ ସେଥିପାଇଁ କାଟନ୍ତିନି ଆଉ ସବୁଠୁ ଭଲ ବୁଧବାର କାଟିବା କଥା ବାକି ଯେହେତୁ ଆମେ ଶୁକ୍ରବାର କରୁନୁ ସେଇଥିପାଇଁ ଆମେ ତ ସନ୍ତୋଷ ମା ବ୍ରତ କରୁନୁ ବି କିଛି ନାହିଁ ଆଉ ଆମେ ବୋଉ ଆମ ସେପଟେ ବୋଉ କରୁଛନ୍ତି ବାକି ଶୁକ୍ରବାର କାଟୁ ବୁଧବାର ଶୁକ୍ରବାର କାଟୁ ହଁ ଆଜି ଦେଖନ୍ତୁ ଗୋଟେ ଆଜି ଭଲ ଲାଗିଲେ ଟିକେ ମୋର ଭଲ ଡିଜାଇନ୍ର ନେଲ୍ ପଲିସ୍ ଟିକେ ଲଗାଇଛି ଆଉ କେମିତି ଲଗେଇଛି ମୋ ନେଲ୍ ପଲିସ୍ ଆପଣ ଆମ କମେଣ୍ଟରେ କହିବେ ଆଉ କ'ଣ ଶୀତରେ ମାନେ ଦେହର ପୁରା ଖରାପ ହୋଇଗଲାଣି ଆଉ କଣ୍ଢେଇର ଆଖି ପାଖି ସବୁ କାଢ଼ିସାରିଲାଣି ମୁଣ୍ଡ ବିନ୍ଧୁଛି ଭଲ ଲାଗୁନି ଆଉ ଆମ ରାକ୍ଷୀଟା ପୁରା ବହୁତ ଖରାପ ରାକ୍ଷୀଟା ମାନେ ଛୁଆମାନେ ସବୁ ଆସିଥିଲେ ରାକ୍ଷୀ ବାନ୍ଧିଲେ କାରଣ ଆମ ଘରକୁ ବି ମୁଁ ଯାଇପାରେନି କି ଦୀପା ବି ସେ ତାଙ୍କ ଘରକୁ ଯାଉନି ଆଉ ମୁଁ ପ୍ରଥମରୁ ବି ଯାଇପାରେନି କାରଣ ବହୁତ ବହୁତ ବାଟ ଏଇଠୁ 160 କିଲୋମିଟର ଆଉ ସେଥିପାଇଁ ମୁଁ ଯାଇପାରେନି ଗଲାବେଳକୁ ଯଦି ବି ଏପଟକୁ ଆମ ସାରେ ଯଦି ବି ଆଙ୍କ ଯଦି ବି ଆମ ନଣନ୍ଦମାନେ ବାନ୍ଧି ସାରିଲା ପରେ ବି ମୁଁ ଯିବି ବହୁତ ଲେଟ୍ ହୋଇଯିବ ସେଦିନ ଆଉ ରିଟର୍ନ କରି ହେବନି ଆଉ ଝିଅର ବି ସ୍କୁଲ ଝିଅ ବି ପାଠ ପଢ଼ିଲାଣି ସବୁଆଡ଼େ ଭାବି ଚିନ୍ତିକିନା ଇଏ କଲାବେଳକୁ ଟିକେ ଯାଇ ହେଉନି କିଛି ନାହିଁ ଏବେ ସିନା ଝିଅ ପଢ଼ିଲା ମୋ ବାନ୍ତି ପାଇଁ ବି ମୁଁ ଯାଇପାରେନି କୁଆଡ଼େ ମୋର ବହୁତ ବାନ୍ତି ହୁଏ ଆଉ ଟ୍ରେନ୍ କହିଲା ବେଳକୁ 2 ବର୍ଷ ତ ହେଲା ଲକଡାଉନ୍ ଥିଲା ଆଉ ସେଥିପାଇଁ ବି ଯାଇପାରୁନି ଆଉ ପ୍ରତ୍ୟେକ ବର୍ଷ ମାନେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାଲି ଆଡ଼େ କାଲି ବି ଏମିତି ଆମ ପୁଅ ଫୋନ୍ କରିଥିଲା ମୁଁ କେତେବେଳେ ପୁଅ ଡାକେନି ମୁଁ ତାକୁ ଭାଇ ଡାକେ ସେ ଆମର ସାନ ସବୁଠୁ ସାନ ବାକି ଯେହେତୁ ଆମର ଭାଇ ନଥିଲା ବହୁତ ମାନେ ସାନ ସମସ୍ତଠାରୁ ସାନ ସିଏ ମାନେ ଏଇ ରଥଯାତ୍ରାରେ ହିଁ ଜନ୍ମ ହୋଇଥିଲା ସେଇଥିପାଇଁ ଆମେ ସେଇଦିନ ହିଁ ତାକୁ ରାକ୍ଷୀ ବାନ୍ଧିଥିଲୁ ଯେ ଜନ୍ମ ହୋଇଥିଲା ଛୁଆକୁ ହିଁ ଛୁଆଟାକୁ ହିଁ ରାକ୍ଷୀ ବାନ୍ଧିଥିଲୁ ଆମେ ଆଉ ବହୁତ କଷ୍ଟ ଲାଗିଲା ମାନେ ଯାହା ହେଲେ ବି ସବୁ ବର୍ଷ ବାନ୍ଧିଥିଲୁ ମାନେ ଏତେ ଛୋଟରୁ ବଡ଼ ହୋଇକିନା ଆସିକି ବାନ୍ଧିଥିଲି ବାହାଘର ହୋଇସାରିଲା ପରେ ମୁଁ କେବେ ବି ଯାଇପାରୁନି ତାକୁ ବାନ୍ଧିବା ପାଇଁ ବହୁତ କଷ୍ଟ ଲାଗେ ଆଉ କାରଣ ମୁଁ ଯେ
ବହୁତ ଇଏ ହେଇଯାଉଛି, ବହୁତ ଲଙ୍ଗ୍ ଡ୍ରାଇଭ୍ କରିବାକୁ ପଡ଼ିବ, ଆଉ ବାଇକ୍ରେ ବି ଯାଇ ହେବନି ଏତେ ବାଟ, ଆଉ କେଉଁଠି ଗାଡ଼ି ମଟର କଥା ମାନେ ଠିକ୍ ଅଛି ଖରାପ ଅଛି ଭଲ ଅଛି ସେମିତି କହିବନି, ସେଇଥିପାଇଁ ମୁଁ ବାଇକ୍ରେ ବି ଯିବା ପାଇଁ ପସନ୍ଦ କରେନି। ଆଉ ଯଦି ବି ଗାଡ଼ିରେ ଗଲି, ଗାଡ଼ିରେ ଗଲେ ବାକି କରି କରି ଜୀବନ ରହିବାର, ଆଉ କାଲି ଦିନଟା ସାରା କାନ୍ଦି କାନ୍ଦି ଖାଲି ଦିନ ଯାଇଛି, ଆଉ ଭଲ ବି ଲାଗିଲାନି କିଛି ନାହିଁ, ତା ସାଙ୍ଗରେ କଥା ହେଲି ବି ଭଲ ଲାଗିଲାନି। ତାକୁ ଫୋନ୍ କଲି, ମୁଁ କହିଲି ରାକ୍ଷୀ ବାନ୍ଧିଛି କି ନାହିଁ, ସାହାଯ୍ୟ କଲା କହିଲା ମୋର ତ କେହି ଭଉଣୀ ନାହାନ୍ତି କିଛି ନାହିଁ, ସେ ରାଗରେ ସ୍ୱାଭାବିକ କଥା। ଆମେ ତିନି ଭଉଣୀ ଅଛୁ, କେତେବେଳେ ଯାଗ ସାନ ଭଉଣୀ ଏବେ ରିସେଣ୍ଟଲି ମାନେ ନ୍ୟୁ ବର୍ନ ଛୁଆଟା ହେ ମାନେ ଛୁଆ ଗୋଟେ ବେବି ହେଇଛି, ଆମର ଗୋଟେ ଝିଆରୀ ହେଇଛି, ମୋ ସାନ ଝିଆରୀଟି ହେଇଛି, ଆଉ ଦିଦି ବି ହେଲା, ସିଏ ଆସିପାରିଲାନି ବର୍ଷା ଫର୍ଷା ପାଇଁ ବି ଆସିପାରିଲାନି, ଆଉ ତା ମନ ବହୁତ ଏଇ ବର୍ଷ କଷ୍ଟ, ଆଉ ବହୁତ କଷ୍ଟ ଲାଗିଲା ଯାହା ଛୁଆଟା ଆସିପାରିଲି। ତା'ପରେ ମାନେ ଆମେ ଏମିତି କଷ୍ଟ ଲାଗିଲା ଯେ, ତା'ପରେ ସାଙ୍ଗେ ସାଙ୍ଗେ ବାପୁନ ଆସିଲା, ବାପୁନ ସାଢ଼େ ନଅଟାରେ ଘରକୁ ପହଞ୍ଚିଲା, ରାତି 9:30 ଆସିଲା, ଆମେ ରାତିମାନଙ୍କୁ ଟିକେ ଖୁସି ଲାଗିଲା, ଟିକେ ନା ବହୁତ ଖୁସି ଲାଗିଲା, ଆଉ ସତରେ କାନ୍ଦି ନଡ଼ା ପୁରା କାନ୍ଦି କାନ୍ଦି ଯାଇଛି। ଆଉ ମିଶୁ ଭାଇ ମାନେ ସବୁ ବର୍ଷ କ'ଣ ମୁଁ କାଲି ବ୍ଲକ୍ରେ ଆମେ ଫେସ୍ ହିଁ ରିଭ୍ୟୁ କଲୁ, କାରଣ ଆମେ କାଲି କିଛି କରିନୁ, ପିଠାରେ ବି ହେଇନି, ଆମ ଘରେ କିଛି ହେଇନି, କାଲି ମୋ ମାଇଣ୍ଡ ପୁରା ବହୁତ ମାନେ ଏତେ କାନ୍ଦିଛି, ମାନେ ମୋତେ ବହୁତ କଷ୍ଟ ଲାଗିଛି। ମୁଁ ଯେତେବେଳେ ବି ଷ୍ଟୋରି ଦେଖିଲି, ସମସ୍ତ ଷ୍ଟୋରି ବି ଦେଖିଦେଲି ମାନେ ସମସ୍ତ ଷ୍ଟୋରି ଦେଖିଦେଲି, ସମସ୍ତେ ରଖିଛନ୍ତି ଭାଇ ଏବେକା ଲୋକମାନେ ଛାଡ଼ କ'ଣ କରିବା, ଦୂର ବାଟରେ ତ ଆମେ ବାହାଘର ହେଇଛି, ଯାଇ ହେଉନି କିଛି ନାହିଁ, ଆଉ ବର୍ଷା ଫର୍ଷା କାଢ଼ିବା, ଛୁଆମାନଙ୍କୁ ବି ଦେଖିବାକୁ ପଡ଼ିବ, ସବୁବେଳେ ତ ପାଚା କରି ସମାନ ନାହିଁ ନା, ଆଉ ସେଥିପାଇଁ ଛାଡ଼, ମାଆ ବି ବୁଝେଇଲା, ବାବା ବି ବୁଝେଇଲେ, ଆମ ପୁଅ ବି କହିଲେ, ଭାଇ ବି କହିଲା, କହିଲା ନାଇଁ ତୁ କାନ୍ଦ ନାଇଁ, ନହେଲେ ନାଇଁ ନା ସେ କ'ଣ ହେଲା ଆମର, ଆଉ ବାନ୍ଧି ଦେଇଛି ରାତି ବାନ୍ଧିଛେ, ତୁ କାନ୍ଦିନି, ଆଉ ଭଲ ଲାଗିଲା, ବାପୁନ ଆସିଲା, ବାପୁନ କହିଲି ବହୁତ ଖୁସି ଲାଗିଲା, ଆଉ ମିଶୁ ଭାଇ ମୋ ଭାଇ ବି ବହୁତ ହୋଇଥାଏ, ଆମର ଗୋଟେ ଭାଇ ବୋଲି ତୁ ବହୁତ ହୋଇପାରେ, ଆସିକି ମୋତେ ବହୁତ ହୋଇଥାଏ, ଆଉ ମାନେ ବହୁତ ଛୁଆ ବେଳୁ ତାକୁ ମାନେ ବହୁତ ମାନେ ଏତେ ଭଲ ପାଏ, ମୁଁ ମୋ ଜୀବନଠୁ ବହୁତ ଭଲ ପାଏ ତାକୁ। କାଲି ବେଳିଆ ଦିନ ଯାଇ ହେଲାନି କିଛି ନାହିଁ, ଆଉ କ'ଣ କାଲି ଦିନ ଏମିତି କିଛି ବ୍ଲଗ୍ କରିପାରିଲିନି କିଛି ନାହିଁ, ଆଉ କ'ଣ କହିବି, ଆଉ କିଛି ନାହିଁ, ଆଉ ମାନେ କେଉଁଠି କାନ୍ଦୁଛି ନାହିଁ ନା କାନ୍ଦିବାର କିଛି ନାହିଁ, ଖୁସିରେ ମାନେ ଯାହା ଆମ ଘର ଲୋକ ମୋ ଶାଶୁ ଘର ଲୋକ ବୁଝିପାରୁଛନ୍ତି ମୋ କଥା, ଏତିକି ହେଲା ବଡ଼ କଥା, ମୁଁ ବୁଝିପାରୁଛି ଏତେ ବଡ଼ କଥା, ଆଉ ଛାଡ଼ କିଛି ନାହିଁ। ଆମ ଛୋଟ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ କ'ଣ ଆମର ରାକ୍ଷୀଟା ପୁରା ଇଏରେ ଗଲା, ଆମ ଦୀପାର ମୋର ପୁରା ସ୍ୟାଡ଼ରେ ଗଲା, ପୁରା ଦୁଃଖରେ ଘଟିଗଲା, ଦୁଃଖରେ ସେମିତି ନାହିଁ, ଏଇ ଭାଇ ପାଖକୁ ଟିକେ ଯାଇପାରିଲେନି ସେଇଟା ଟିକେ ଦୁଃଖ, ନହେଲେ ଆଉ କିଛି ନାହିଁ, ଆଉ ନହେଲେ ସବୁ ମଜାମସ୍ତି, ଆମ ଘରେ ଗଲେ କିଛି ମଜାମସ୍ତି ମାନେ ତା କାରଣ ଆମେ ଦେଇଛନ୍ତି ଏଇ ଛୁଆ, ନହେଲେ ଆମ ଛୁଆମାନେ ବି ଗଲେ ରାକ୍ଷୀ ବାନ୍ଧିକିନା ଆସିଲେ, ତାଙ୍କ ଭାଇକୁ ଆମେ ରାକ୍ଷୀ ବାନ୍ଧିକିନା ଆସିଲେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ପୁଣି ଦେଖା ହେବ ଗୋଟେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ୱେଟ୍ କରିନଥାନ୍ତୁ, ରହୁଛୁ, ବାଏ ବାଏ।